ପିଲାମାନେ ସୁପ୍ରଭାତମ୍। ଆଜିକାର କାଳାଂଶ ହେଉଛି ସଂସ୍କୃତ କାଳାଂଶ ଶ୍ରେଣୀ ଷଷ୍ଠ ଶ୍ରେଣୀର ସଂସ୍କୃତ କାଳାଂଶ। ମୁଁ ହେଉଛି ସୌଭାଗ୍ୟ ଗୁରୁମା। ଆଜି ଆମେ ପଢ଼ିବା ପୁରୁଷଃ, ତାହା ହେଉଛି ଚତୁର୍ଦ୍ଦଶ ପାଠର ଚତୁର୍ଦ୍ଦଶ ପାଠ ପୁରୁଷଃ। ପୁରୁଷଃ ଆମେ ଓଡ଼ିଆରେ ଜାଣିଛନ୍ତି, ଓଡ଼ିଆର ଯେଉଁଟା ବ୍ୟାକରଣଟା ଥାଏ ତାର ଓରଟା ଥାଏ ସଂସ୍କୃତରେ। ଆମେ ଜାଣିଛନ୍ତି କ'ଣ ଓଡ଼ିଆରେ ଜାଣିଛନ୍ତି, ପୁରୁଷ ହେଉଛି ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। କିନ୍ତୁ ଆମେ ଇଆଦେ ପଢ଼ିବା କ'ଣ, ଏଇ ସଂସ୍କୃତରେ ପଢ଼ିବା କ'ଣ ନା ପୁରୁଷ ହେଉଛି ତିନି ପ୍ରକାର, କ'ଣ କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଦେଖିଲ ଏହାଦ୍ୱାରା କିନ୍ତୁ ଓଡ଼ିଆର ଏସବୁ ପୁରୁଷ ନାହିଁ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ନାହିଁ, କିନ୍ତୁ ସଂସ୍କୃତରେ ଆସୁଛି ତମର ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଉ ଉତ୍ତମ ପୁରୁଷ। ସେଇ ଚତୁର୍ଦ୍ଦଶ ପାଠର ଆଜି ଆମେ ପୁରୁଷଃ ପଢ଼ିବା। ପୁରୁଷଃ ତିନି ପ୍ରକାର, ତ୍ରିବିଧଃ। ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପୁରୁଷ କ'ଣ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ସେହିଭଳି ପ୍ରଥମ, ମଧ୍ୟମ ଆଉ ଉତ୍ତମ ପୁରୁଷ। ପୁରୁଷକୁ ପୁରୁଷ ଗତିବିଧମ, ପୁରୁଷ ତ୍ରିବିଧମ, ଯଥା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଉ ଗୋଟେ ହେଲା ଉତ୍ତମ ପୁରୁଷ। ସେହିଭଳି ଯୁଷ୍ମତ୍ ଅସ୍ମତ୍ ଶବ୍ଦଦ୍ୱୟମ୍ ବିହାୟ ଅପରେ ଶବ୍ଦ ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ଆସିଲା କ'ଣ ତୁମର, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ସେ ତିନି ଭାଗରେ ବିଭକ୍ତ। ଯୁଷ୍ମତ୍ ଅସ୍ମତ୍ ଶବ୍ଦଦ୍ୱୟମ୍ ହେଉଛି ବିଦାୟ ଅପରେ ଶବ୍ଦ ପ୍ରଥମ ପୁରୁଷ ଅନ୍ତର୍ଗତ। ସେହିଭଳି ଯଥା କ'ଣ ପୁଂଲିଙ୍ଗରେ ଆସିବ, ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ କୈବଳିଙ୍ଗ ଆମେ ଜାଣିଛନ୍ତି, ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ କୈବଳିଙ୍ଗ। ପୁଂଲିଙ୍ଗ ମାନେ ପୁରୁଷମାନଙ୍କୁ ବୁଝାଏ, ସ୍ତ୍ରୀଲିଙ୍ଗ ମାନେ ସ୍ତ୍ରୀ ଲୋକମାନଙ୍କୁ ବୁଝାଏ। କୈବଳିଙ୍ଗ ହେଉଛନ୍ତି ଆମର ପଶୁ ପକ୍ଷୀ ଗଛ ଲତା ପାହାଡ଼ ପୃଥିବୀ ଯେତିକି ସେସବୁ ହେଉଛନ୍ତି କୈବଳିଙ୍ଗ। ସେହିଭଳି ପୁଂଲିଙ୍ଗ, ପୁଂଲିଙ୍ଗ କ'ଣ ବାଳକ, ବାଳକଉ, ବାଳକା, ଇଏ ହେଉଛି ପୁଂଲିଙ୍ଗର। ଆଉ ସ୍ତ୍ରୀଲିଙ୍ଗ କ'ଣ ବାଳିକା, ବାଳିକେ, ବାଳିକା। ସେହିଭଳି ନପୁଂସକଲିଙ୍ଗ ବା କିଳିବଲିଙ୍ଗ, ଓଡ଼ିଆରେ ତାକୁ କହନ୍ତି କିଳିବଲିଙ୍ଗ, କିନ୍ତୁ ତାକୁ କ'ଣ କହନ୍ତି ସଂସ୍କୃତରେ କହନ୍ତି ନପୁଂସକଲିଙ୍ଗ। ନପୁଂସକଲିଙ୍ଗ କ'ଣ ଫଳଂ ଫଳେ ଫଳାନି, ଫଳଂ ଫଳେ ଫଳାନି, ଇଏ ହେଉଛି ତମର କିଳିବଲିଙ୍ଗ। ସେହିଭଳି ଯୁଷ୍ମତ୍ ଶବ୍ଦ ଏବ ମଧ୍ୟମ ପୁରୁଷ, ଯୁଷ୍ମତ୍ ଶବ୍ଦ ଏବ ମଧ୍ୟମ ପୁରୁଷ, ତୋ ଯୁବାମ ଜୁୟମ୍। ଅସ୍ମତ୍ ଶବ୍ଦ ହେଉଛି କ'ଣ, ଅସ୍ମତ୍ ଶବ୍ଦ ଉତ୍ତମ ପୁରୁଷ, ଯଥା ଅହମ୍ ଆବାମ ବୟମ୍, ଆମେ ପଢ଼ିକି ଆସିଥିଲେ ସେ ବିଷୟର। ସେହିଭଳି ଆମେ ମୁଁ ବିଷୟଟାକୁ ପଢ଼ୁଛି, ମନ ଦେଇ ଶୁଣିବା। ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପୁରୁଷ ତ୍ରିବିଧମ୍ ଯଥା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଯୁଷ୍ମତ୍ ଅସ୍ମତ୍ ଶବ୍ଦଦ୍ୱୟମ୍ ବିହାୟ ଅପେର ଶବ୍ଦ ପ୍ରଥମ ପୁରୁଷ ଅନ୍ତର୍ଗତ। ଯଥା ପୁଂଲିଙ୍ଗରେ ଆସିଲା, ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ କିଳିବଲିଙ୍ଗ ମୁଁ କହିଛି, ଏଥିରେ କିଳିବଲିଙ୍ଗ ନଥାଏ, ଏଥିରେ କ'ଣ ଥାଏ ନପୁଂସକଲିଙ୍ଗ, ତାକୁ ସଂସ୍କୃତରେ କହନ୍ତି, ଓଡ଼ିଆରେ କହନ୍ତି କିଳିବଲିଙ୍ଗ, କିନ୍ତୁ ଏହାଦେହରେ କହନ୍ତି ନପୁଂସକଲିଙ୍ଗ, ସଂସ୍କୃତରେ କହନ୍ତି ନପୁଂସକଲିଙ୍ଗ। ସେହିଭଳି ପୁଂଲିଙ୍ଗ, ପୁଂଲିଙ୍ଗ ମାନେ ମୁଁ କହିଛି ପୁରୁଷ ଜାତି, ବାଳକ ବାଳକ ମାନଙ୍କୁ କୁହାଯାଏ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ, ସ୍ତ୍ରୀ ଜାତି ବାଳିକା ମାନଙ୍କୁ କୁହାଯାଏ ସ୍ତ୍ରୀଲିଙ୍ଗ। ସେହିଭଳି ନପୁଂସକ ହେଉଛନ୍ତି ବୃକ୍ଷ
पशु पक्षी गच्छ लता इत्यादि होचंती नपुंसक लिंग पुंलिंग रहउचंती बालक बालको बालकाह स्त्रीलिंग रह बालिका बालिके बालिकाह नपुंसक लिंग रह फलं फले फलानी जुष्मत् शब्द एव मध्यम पुरुष यथा तोम जुबां भूयम् अस्मत् शब्द उत्तम पुरुष तथा अहम आवाम वयम ये थिला तमरो आदिकार चतुर्दश पाठर उत्साह जो माने बुझि न पारिबो मते फोन करी पचारिबा तापर होछि पुरुष कतिविधम के चते लेखाछि पुरुष कतिविधम के चते पुरुष त्रिविध तथा प्रथम पुरुष मध्यम पुरुष उत्तम पुरुष च अंतर्गत माने च सही पुरुष निर्णय पुरुष पुरुष निर्णय में जितना करिबा पुरुष केमिति जानिबा ना मृगाहा बालकाहा मृगाहा होची प्रथम पुरुष गजह गजाहा हे प्रथम पुरुष को किंतु गजह गजह हेले प्रथम पुरुष सेवरी अहम अहम हेले उत्तम पुरुष लता लता होची प्रथम पुरुष जुयम होची मध्यम पुरुष वयम होची उत्तम पुरुष सेवरी आमे प्रश्न उत्तर कला बेले आमे देखि करबा पुरुष त्रिविधम तथा प्रथम पुरुष मध्यम पुरुष उत्तम पुरुष च पुरुष तीन प्रकार प्रथम पुरुष मध्यम पुरुष आउ उत्तम पुरुष क प्रथम पुरुष सोदारण दशक जुष्मत् अस्मत् शब्द द्वयम् विहाय अपरेष्यध्या प्रथम पुरुष अंतर्गतः जुष्मत् आउ अस्मत् शब्द दुईटी शब्द को छाड़ी अन्य शब्द गुड़िक हूँ प्रथम पुरुष अंतर्गत अटे कह मध्यम पुरुष साधारण जुष्म शब्द एव मध्यम पुरुष यथा तो जुबा जुयम से भाई कह उत्तम पुरुष साधारण दर्शयत अस्मत् शब्द उत्तम पुरुष यथा अहम आवाम वयम से भाई पुरुष निर्णय कला बेले आम एमसी पुरुष निर्णय करपरिया जो पढ़ी सेमती करपरिया तारे तापर आसला तुमर प्रश्नवली अच्छी कौन पुरुष वचन च सूचयते आवाम उत्तम पुरुष द्विवचन वयम उत्तम पुरुष बहुवचन भवान भवान प्रथम पुरुष एक वचन सिंह प्रथम पुरुष एक वचन यही आमर प्रश्न गुड़िक पढ़ा आउ ए पुरुष विषय सब भल भाव पढ़ा मन देख पढ़ा आउ मो पाख को जी बुझ न पार मत फोन कर पचार मु सब कहीदेवी एति पुरुष थी एति रखी।